স্টডি স্পিচ রে আপন স্বাগত জনাও আজ আমি দেখা ওড়িয়া রচনা ওশার কৃষি ও কৃষক কিংবা ভারতের কৃষি ও কৃষক জন্মদাত্রী মা আমাদের আমি ভূমিষ্ঠ হু বসুমাতা আমি ধারণ করে সেই বসুমাতা বা ধরিত্রী হি আমার জন্ম মাটি বা মাতৃভূমি সেই হি পাণ কারিণী প্রত্যেক সেই মাটি মা প্ৰত্যেক ভাই বন্ধু কুটুম্বেণু কাহাৰি প্ৰত্যেক কাহাৰি হিংসা দ্বেষভ ভাৱ পোষণ কৰিব অৱকাশ নাই বেদান্তৰে এতিপি কোৱা যায় পৃথিৱী অহিংসা স্নেহ মমতাৰ ফৰে আমি প্ৰত্যেক আবদ্ধ হৈ থাকো কোনো জীৱকু আমি হিংসা কৰি পাৰিবা নহয় আম দৰ্শন শাস্ত্ৰ অনুসাৰে আমাৰ মাতৃভূমি ৰ কোনদ নাহি বন্ধ বাৰ নাই ଆମର ଏହି ଜନ୍ମ ମାଟି ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଅତୀତରେ ଚକ୍ରବର୍ତ୍ତୀ ମହାରାଜ ଅମ୍ବରୀ ଆଦି ସପ୍ତଦ୍ୱୀପ ମହିର ଶାସନ ବାର ଗ୍ରହଣୀ କରି ପ୍ରଜାମାନଙ୍କୁ ପୁତ୍ରବତ ପାଳନ କରୁଥିବା କଥା ଆମେ ପୁରାଣରୁ ପାଇଥାଉ ମହର୍ଷି ପରାଶର ମଧ୍ୟ ଗାଁ ମାଟିର କୃଷକ ସମାଜ ପାଇଁ ଯେଉଁ ସବୁ ଉପଦେଶ ଦେଇ ଯାଇଛନ୍ତି ତାହା ପ୍ରତ୍ୟେକ କୃଷକ ସର୍ବଦା ମନେ ରଖିବା ଉଚିତ ସେ କହିଛନ୍ତି ତୁ ମୋ କଥା ଚିତ୍ତ ସ୍ଥିର କରି ଶ୍ରବଣ କର ପ୍ରଥମେ ଅତିଥି ସତ୍କାର ତୋର ପ୍ରଧାନ କର୍ତ୍ତବ୍ୟ ତେଣୁ ତୁ ଅତିଥିଙ୍କୁ ଜଗନ୍ନାଥ ଜ୍ଞାନର ସେବା ସତ୍କାର କରିବୁ ବର୍ଷାର ଲକ୍ଷଣ ନିର୍ଣ୍ଣୟ କରିବା ପାଇଁ ସେ କହିଛନ୍ତି ଶତାବ୍ଦର ଯେତେ ଅଙ୍କ ହୋଇଥିବ ସେଥିରେ ତିନି ମିଶାଇବ ଯାହା ହେବ ତାକୁ ଚାରିରେ ହରିବ ଭାଗଶେଷ ଯଦି ଏକ ରହେ ତେବେ ସେ ବର୍ଷର ଅଧିକାରୀ ଆବର୍ତ୍ତକ ଦୁଇ ରହିଲେ ସମ୍ବର୍ଦ୍ଧକ ତିନି ରହିଲେ ପୁଷ୍କର ଓ କିଛି ନ ରହିଲେ ଦ୍ରୋଣ ଅଧିକାରୀ ବୋଲି ଜାଣିବାକୁ ହେବ ଆବର୍ତ୍ତକାରୀ ଅଧିକାରୀ ହେଲେ ସେ ବର୍ଷ ବିକ୍ଷିପ୍ତ ଭାବରେ କାଁ ଭାଁ ବର୍ଷା ହୁଏ ସମ୍ବର୍ଦ୍ଧକ ଅଧିକାରୀ ହେଲେ ସର୍ବତ୍ର ଉତ୍ତମ ବର୍ଷା ସୃଷ୍ଟି କରାଏ ଓ ଭଲ ଫସଲ କରାଏ ପୁଷ୍କର ଅଧିକାରୀ ହେଲେ ଶ୍ରାବଣ ମାସରେ ବି ବର୍ଷା ନ ହୋଇ ଶସ୍ୟ ହାନି ଘଟେ ଦ୍ରୋଣ ଅଧିକାରୀ ହେଲେ ଭଲ ବୃଷ୍ଟି ହୁଏ ସର୍ବତ୍ର ଉତ୍ତମ ଫସଲ ହୁଏ ମାତ୍ର ଅତି ବୃଷ୍ଟି ହେତୁ ସମୟ ସମୟରେ ଅଧିକ ଫସଲ ଧୋଇଯାଏ କୃଷକମାନଙ୍କ ଉଦ୍ଦେଶ୍ୟରେ ପରାଶର କହିଛନ୍ତି ଯେଉଁ କୃଷକ ବଳଦକୁ କଷ୍ଟ ଦେଇ କୃଷି କରେ ସେ ଉତ୍ପନ୍ନ କରୁଥିବା ଫସଲ ଭୋଜନଯୋଗ୍ୟ ନୁହେଁ ତାହା ପିତୃଲୋକ ଓ ଦେବତାମାନେ ମଧ୍ୟ ଗ୍ରହଣ କରନ୍ତି ନାହିଁ କୃଷକ ଏଥିରେ ପାପ ଅର୍ଜନ କରେ ଏବଂ ଅଶେଷ ଦୁଃଖ ପାଏ ଏଥିପାଇଁ ଗୋସେବା ଗୋପୂଜା ସର୍ବଦ କର୍ତ୍ତବ୍ୟ ଗୋସେବା କଲେ ଧନଧାନ୍ୟ ବୃଦ୍ଧି ହୁଏ ଓ ପ୍ରତ୍ୟେକ ପରିବାର ସହ କୁଶଳରେ ରହନ୍ତି ଯେଉଁମାନେ ଗୋରୁଙ୍କୁ ଅଧିକ ଖଟାନ୍ତି ଓ ଉପଯୁକ୍ତ ଆହାର ଦିଅନ୍ତି ନାହିଁ ସେମାନେ ଶ୍ରୀହୀନ ଧର୍ମହୀନ ଜ୍ଞାନହୀନ ହୁଅନ୍ତି ତେବେ ବିଦ୍ୟା ବୁଦ୍ଧି ଥିଲେ ମଧ୍ୟ ସେମାନେ ନିର୍ବୋଧ ଅଧର୍ମା ଓ ଦୁଃଖୀ ଏମାନଙ୍କର ଇହକାଳ ଓ ପରକାଳ ନାଶ ହୁଏ ଯେଉଁ ପ୍ରତିପତ୍ତିଶାଳୀ ବ୍ୟକ୍ତି ବା ବିଧର୍ମା ବ୍ୟକ୍ତି ଗୋରୁଙ୍କୁ କାଞ୍ଜିଆ ହ୍ରଦରେ ପକାଇ କଷ୍ଟ ଦିଅନ୍ତି ଓ ଜୋରିମାନା ଆଦି ଆଦାୟ କରନ୍ତି ସେମାନେ ମହାପାପରେ ଭାଗି ହୁଅନ୍ତି ଭୂମିକର୍ଷଣର ନିୟମ ହଳ ଅନୁକୂଳ ଅକ୍ଷିମୁଠି ଚଳା ନିୟମ ଗର୍ଭଣା ସଂକ୍ରାନ୍ତି ବ୍ରତ ପାଳନର ନିୟମ ଓ ବୀଜ ବୋପନ ଆଦିର ଶୁଭାଶୁଭ କୃଷି ପରାଶର ଗ୍ରନ୍ଥରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି ଏହା ସହିତ କୃଷି କର୍ମର ବିଧି ନିଷେଧ ଦିନ ଶୁଭାଶୁଭ ବିପଦ ଆପଦ କଳା ବଳଦ ଓ ଧଳା ବଳଦ ଏକାଠି ଯୋଡ଼ି ହଳ କଲେ କ୍ଷତି ଲକ୍ଷଣ ଚିହ୍ନି ବଳଦ କିଣିବାର ବିଧି ନ ଜାଣି କୃଷି କଲେ କି କି ଅମଙ୍ଗଳ ଓ କ୍ଷତି ହୁଏ ତାହା ସଂସ୍କୃତ ଭାଷାରେ ପାଞ୍ଚଳ ଭାବରେ ବର୍ଣ୍ଣନା କରାଯାଇଛି ଇସ ଜୁଆଳି ଆଦି ହଠାତ୍ ଭାଙ୍ଗିଗଲେ କି ବିପଦ ପଡ଼େ ମଧ୍ୟ ଏହି ଗ୍ରନ୍ଥରେ ଉଲ୍ଲେଖ ଅଛି ବିହନ ଲକ୍ଷଣ ଗୁହାଳ ଲକ୍ଷଣ ପଖା ଲକ୍ଷଣ ବିହନ ବୁଣିବା ବେଉଷଣ ଚାରା ରୋପଣ କରିବା ବଛାବଛି କରିବା ବିଧି ଓ କେଉଁ ମାସରେ କି ଚାଷ କଲେ ଉତ୍ତମ ଶସ୍ୟ ଅମଳ ହୁଏ ତାହାର ପାଗଯୋଗ ଏଥିରେ ବର୍ଣ୍ଣିତ ହୋଇଛି ଘାସ ବାଛିବା ବାଳୁଙ୍ଗା ଓ ଧାନର କଣ୍ଠ ଚିହ୍ନି ବାଛିବାର ନିୟମ ଜଳସେଚନ ବିଧି ଫସଲ ନିରୋଗ ହେବାର ବିଧି ପୋକ ଛାଡ଼ିବାର ବିଧି ଓ ମନ୍ତ୍ରପାଠ ମଧ୍ୟ ଏହି ଗ୍ରନ୍ଥରେ ଉଲ୍ଲେଖ ଅଛି ଢିପ ଜମିରେ ଚାଷ ହେବା ପାଇଁ ଶହେ ଦିନରେ ଅମଳକ୍ଷମ ଧାନ ମାଧ୍ୟମରେ ରୁଦ୍ର ଶଙ୍କର କଳିଙ୍ଗ ତିନି ପାରିଜାତ ଅନ୍ନପୂର୍ଣ୍ଣା ଧାନ ବିହନ ବାହାରିଛି ଏହା ବିଆଳି ଧାନ ଭଳି ଚାଷ କରାଯାଉଛି ଅଣ ଅଣ ଜଳସେଚିତ ମଝିଆଳି ଜମି ପାଇଁ ଚାରି ମାସରେ ଅମଳକ୍ଷମ କଳିଙ୍ଗ ଦୁଇ କୁମାର ଦୟା ଆର୍ ଆଇ ଛତିଶ ଓ ରତ୍ନା ବିହନ ବାହାରିଛି ଜଳସେଚିତ ମଝିଆଳି ଜମିରେ ଶହେ ପଇଁତିରିଶ ଦିନରେ ଅମଳକ୍ଷମ ପ୍ରତାପ ହୋମ ଜୟା ଆର୍ ଆଇ ବିଶ ଶକ୍ତି ନାମକ ବିହନ ବାହାରିଛି খালি জমি চাষ হওয়া মসুরি ফাগুনি পঙ্কজ জগন্নাথ সাবিত্রী ও প্রভা নামক বিহন এ আধুনিক বিহন পুরাতন দেশি ও উন্নত বিহন অপেক্ষা শীঘ্র অমল হচ্ছে যদি আভে মানে প্রত্যেক কৃষিক্র উন্নতি কামনা করি জন্ম মাটির পূর্ব গৌরব ফেরাই চাহিবা। তে দেশরে অভাব অনাটনার দূর হব কৃষি উৎপাদন ও নারী গৱেষণাৰ জনা যায় যে মহিলে কেৱল ভাল গৃহিণী নুহুতি জনে জে ভাল কৃষক মনৈশ একানৈ মচা জুন মাছৰে বিশ্ব খাদ্য কৃষি সংস্থা তৰফৰু প্ৰকাশিত ফাৰ্মৰ প্ৰতীকাৰ স্পষ্ট বুজিহে জাতীয় সৰ্বেক্ষণ বৰণী তিনিশ একচ অনুযায়ী কৃষিজীৱী মহিলা মানুহ শতকড়া চৌৰাশী হেৰি আৰ্থিক দুৰ্বল শ্ৰেণীৰ মহিলা ସ୍ଥାନାନ୍ତରିତ କୃଷି ହେଉ ପ୍ରୟୋଜନ ଭିତ୍ତିକ କୃଷି ହେଉ ବା ବ୍ୟାପକ କୃଷି ହେଉ ଏସବୁଥିରେ ମହିଳାମାନେ ହିଁ ବେଶୀ ଓ କଠିନତର ପରିଶ୍ରମ କରିଥାନ୍ତି ପୁରୁଷ ତୁଳନାରେ କୃଷି କ୍ଷେତ୍ରରେ ମହିଳାମାନଙ୍କ ଉପରେ ଅଧିକ ଦାୟିତ୍ୱ ନ୍ୟସ୍ତ କରାଯାଇଥାଏ ଏ କଥା ସତ ସେମାନଙ୍କର ଏଇ ସମସ୍ତ କାର୍ଯ୍ୟ ଆମ ଆଖି ଆଗରେ ପଡ଼େ ନାହିଁ ଏହାର କାରଣ ସେମାନେ ହାଟ ବଜାର ସହରକୁ ସହଜରେ ଯାଇପାରନ୍ତି ନାହିଁ କି ନିଜର କରିବାର ପଣିଆ ଦେଖାଇ ହୁଅନ୍ତି ନାହିଁ ଏହାଛଡ଼ା ସେମାନେ ନିଜର ପାରିବାରିକ ଦାୟିତ୍ୱ ତୁଲାଇବା ସଙ୍ଗେ ସଙ୍ଗେ କୃଷି କ୍ଷେତ୍ରରେ ସହଯୋଗ କରୁଥିବାରୁ ସେମାନଙ୍କର ଶ୍ରମଦାନ ସମାଜ ଆଖିରେ ଗୌଣ ବୋଲି ମନେହୁଏ ଫସଲ ଅମଳବର୍ତ୍ତୀ କାର୍ଯ୍ୟ ପରବର୍ତ୍ତୀ କାର୍ଯ୍ୟ ଗୁଡ଼ିକରେ ନାରୀମାନଙ୍କର ଭୂମିକା ସ୍ୱତନ୍ତ୍ର ଶୁଖାଇବା ବାଛୁଡ଼ିବା ଉଡ଼େଇବା ପରିଷ୍କାର କରିବା ସାଇତି ରଖିବା ପରବର୍ତ୍ତୀ ଫସଲ ପାଇଁ ଭଲ ବିହନ ଗଣ୍ଡାଇ ରଖିବା ପ୍ରଭୃତି କାର୍ଯ୍ୟକୁ ମହିଳାମାନେ ସୁଚାରୁ ରୂପେ ସମ୍ପାଦନା କରିଥାନ୍ତି कृषि सामग्री बिक्री बटार धुरन्धर पुरुष मुख्य कृषि उत्पादन को बजार को बजारको बेले बेला रही रहिचाउँदा अवशिष्ट पनिपर दुग्धजात द्रव्य को प्रभृतिको सहजरे बिक्री कर गरिदिइ पार दुई पैसा जग्गा चलैवा संगे संगे गुहा सफा गुरु माने को भा भा। गाही गोरु म खा दा गाई धुइँबा पाइ प्रभृति कार्ज्युडिक नारी बिना दुईथै समापन गरि ମୋଟ ଉପରେ କହିବାକୁ ଗଲେ ଗୋପାଳନ ପ୍ରଥାଟା ସ୍ତ୍ରୀମାନଙ୍କର ପୁରା ନିଜସ୍ୱ ଓ ସେମାନଙ୍କ ଉପରେ ନିର୍ଭରଶୀଳ ପରିବାର ପାଇଁ ଜାଳେଣୀ ସଂଗ୍ରହ ଖାଦ୍ୟ ନିର୍ବାଚନ ଖାଦ୍ୟ ପ୍ରସ୍ତୁତି କରିବାରେ ଯୁଗ ଯୁଗ ଧରି ନାରୀମାନେ ହିଁ ନିର୍ଣ୍ଣାୟକ ହୋଇ ଆସୁଛନ୍ତି କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର କୃଷି ସମ୍ପ୍ରସାରଣ ବିଭାଗ ମତରେ କୃଷି ପ୍ରତି ନାରୀ ଜାତିର ଏ ଭୂମିକାକୁ ଆଉ ଅବହେଳା କରିହେବ ନାହିଁ କୃଷି ଗବେଷଣା ଓ ସମ୍ପ୍ରସାରଣ ନିମନ୍ତେ କୃଷି ଉତ୍ପାଦନ ପ୍ରକ୍ରିୟାକରଣ କ୍ଷେତ୍ରରେ ସେମାନଙ୍କ ଅବଦାନକୁ ଗ୍ରହଣ କରାଯିବା ଉଚିତ ନାରୀମାନଙ୍କ ପାଇଁ ଉପଯୋଗୀ ଉପଯୁକ୍ତ ବୈଷୟିକ ବିଦ୍ୟା ତଥା ସେମାନଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇଁ ନୂଆ ନୂଆ କୌଶଳ ବାହାରିବା ଦରକାର ସେମାନଙ୍କ ସୂକ୍ଷ୍ମ ପ୍ରତିଭା ଓ ଅନ୍ତର୍ନିହିତ ଗୁଣବଳୀକୁ କୃଷି ବିଜ୍ଞାନରେ ସ୍ଥାନ ଦେବା ଉଚିତ କୃଷିର ଢାଞ୍ଚାଗତ ପରିବର୍ତ୍ତନ ଓ ସମନ୍ୱିତ ବିକାଶ ପାଇଁ ନାରୀମାନଙ୍କ ଦୈନନ୍ଦିନ କାର୍ଯ୍ୟ ଓ ଅନୁଭୂତିକୁ ବିଚାରକୁ ନେବା ଆବଶ୍ୟକ কৃষি উৎপাদন ক্ষেত্রে যে মহিলা মানে অগ্রণী ভূমিকা গ্রহণ এ কথা নূতন কৃষি নীতির বিশেষ অঙ্গ হওয়া উচিত ফার্মিং বা ফার্মিংর বিভিন্ন বিভাগ সহ নারী মানে কিপর জড়িত হওয়া উচিত তাবরে আলোচনা ও গবেষণার বিষয় ঘর আরম্ভ করে কৃষিক্ষেত্রে নিজের বহুমুখী প্রতিভা কু নারী মানে কিপর ভালোভাবে কামরে লগাই পে সেপ সে তালিম কার্যক্রম প্রয়োগাৎমক হওয়া বিধেয় ଶସ୍ୟ ଉତ୍ପାଦନ ଗୋ ପାଳନ ଓ ଅନ୍ୟାନ୍ୟ କ୍ଷେତ୍ରରେ ନାରୀମାନେ ଭୋଗ କରୁଥିବା ଅସୁବିଧା ଗୁଡ଼ିକୁ ସେମାନଙ୍କର ତାଲିମ ପାଠ୍ୟରେ ସ୍ଥାନ ପାଇବା ଦରକାର ତେବେ ଏହା ଥିଲା ଆଜିର ରଚନା ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଚ୍ୟାନେଲ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଧନ୍ୟବାଦ